ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ହନୁମାନଙ୍କ ସ୍ତ୍ରୀ ଓ ପୁଅ ବିଷୟରେ କହିବାକୁ ଯାଉଛି। ଧ୍ୟାନ ଦେଇ ଶୁଣନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ପୁରାଣ କଥା ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଏହିପରି ଆସୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେ ଶ୍ରୀରାମଚନ୍ଦ୍ର ଭକ୍ତ ଶ୍ରୀ ହନୁମାନ ବାଳ ବ୍ରହ୍ମଚାରୀ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ହନୁମାନ ବିବାହ ମଧ୍ୟ କରିଥିଲେ ଓ ତାଙ୍କର ଏକ ପୁତ୍ର ମଧ୍ୟ ଥିଲା। ଭାରତର ଏପରି ସ୍ଥାନ ରହିଛି ଯେଉଁଠାରେ ହନୁମାନ ଓ ତାଙ୍କ ସ୍ତ୍ରୀଙ୍କର ମନ୍ଦିର ମଧ୍ୟ ରହିଛି। ତାଙ୍କ ସ୍ତ୍ରୀଙ୍କର ଓ ତାଙ୍କର ସେଇଠାରେ ପୂଜା କରାଯାଏ। ତେଣୁ ହନୁମାନଙ୍କର ବିବାହ କାହା ସାଙ୍ଗରେ ହୋଇଥିଲା ଓ ସେ ମନ୍ଦିର କେଉଁଠି ଅଛି, ଆମେ ଏଇ ଏପିସୋଡ଼ରେ ଦେଖିବା। ହନୁମାନଙ୍କର ଗୁରୁ ଥିଲେ ସୂର୍ଯ୍ୟ ଦେବତା। ସେ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। ସୂର୍ଯ୍ୟ ନିରନ୍ତର ଚାଲୁଥିଲେ, ସେ କେତେବେଳେ ବି ବିଶ୍ରାମ କରୁନଥିଲେ। ହନୁମାନ ମଧ୍ୟ ତାଙ୍କ ସାଙ୍ଗରେ ରହି ବିଭିନ୍ନ ବିଦ୍ୟା ଶିକ୍ଷା କରୁଥିଲେ। ବିଦ୍ୟା ମଧ୍ୟରେ ଏପରି କିଛି ବିଦ୍ୟା ଥିଲା ଯାହା କେବଳ ବିବାହିତ ଲୋକଙ୍କୁ ଶିକ୍ଷା ଦିଆଯାଇ ପାରିଥାନ୍ତା, କିନ୍ତୁ ଅବିବାହିତ ହନୁମାନ ଏହି ବିଦ୍ୟା ବା ଶିକ୍ଷା କିପରି କରିପାରିଥାନ୍ତେ? ସେ ତ ଥିଲେ ବାଳ ବ୍ରହ୍ମଚାରୀ ଏବଂ ରହିବାକୁ ମଧ୍ୟ ଚାହୁଁଥିଲେ। କିନ୍ତୁ ହନୁମାନ ସେପଟେ ପୂର୍ଣ୍ଣ ଶିକ୍ଷା ପାଇଁ ପ୍ରଣ ମଧ୍ୟ କରିସାରିଥିଲେ। ତେଣୁ ଏତିକି ବେଳେ ସୂର୍ଯ୍ୟ ନିଜର କନ୍ୟା ପାଇଁ ତାଙ୍କୁ ପ୍ରସ୍ତାବ ଦେଇଥିଲେ ଏବଂ ତାଙ୍କ ଝିଅ ଥିଲେ ସୁରଚନା, ଯିଏକି ଜଣେ ତପସ୍ୱୀ ଥିଲେ, ଏବଂ ଏହି ପ୍ରସ୍ତାବରେ ହନୁମାନ ମଧ୍ୟ ରାଜି ହୋଇଯାଇଥିଲେ ଓ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଉଭୟଙ୍କର ବିବାହ ମଧ୍ୟ ହୋଇଥିଲା। ସୁରଚନା ବିବାହ ପରେ ତପସ୍ୟା କରିବା ପାଇଁ ଚାଲିଯାଇଥିଲେ ଏବଂ ହନୁମାନଙ୍କର ବ୍ରହ୍ମଚର୍ଯ୍ୟ ମଧ୍ୟ ରହିପାରିଥିଲା। ଏହିପରି ହନୁମାନ ନିଜର ବିବାହ ମଧ୍ୟ ସମ୍ପନ୍ନ କରିଥିଲେ ଓ ସୂର୍ଯ୍ୟଙ୍କ ଠାରୁ ସମସ୍ତ ଶିକ୍ଷା ମଧ୍ୟ ସମ୍ପୂର୍ଣ୍ଣ କରିପାରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହା ପରାଶର ସଂହିତାରେ ବର୍ଣ୍ଣନା ହୋଇଛି ଏବଂ ଭାରତର ଆନ୍ଧ୍ରପ୍ରଦେଶର ଖମ୍ବ ଜିଲ୍ଲାରେ ହନୁମାନଙ୍କର ଏକ ପ୍ରାଚୀନ ଓ ଭବ୍ୟ ମନ୍ଦିର ରହିଛି। ଏହି ମନ୍ଦିରରେ ହନୁମାନ ଓ ତାଙ୍କ ସ୍ତ୍ରୀ ସୁରଚନାଙ୍କ ସହିତ ବିରାଜମାନ କରିଛନ୍ତି। ଏହି ଏକମାତ୍ର ମନ୍ଦିର ଯେଉଁଠାରେ ସେ ନିଜ ସ୍ତ୍ରୀଙ୍କ ସହିତ ପୂଜା ପାଆନ୍ତି। ଲୋକେ କହନ୍ତି ଯେ ଯେଉଁ ଦମ୍ପତି ଏହି ମନ୍ଦିର ଦର୍ଶନ କରନ୍ତି, ସେମାନଙ୍କ ମଧ୍ୟରେ ଥିବା ଅସୁବିଧା ଦୂର ହୋଇଥାଏ ଓ ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ ସୃଷ୍ଟି ହୋଇଥାଏ। ତେଣୁ ଏବେ ବିଷୟ ରହିଲା ଆହୁରି ଇଣ୍ଟରେଷ୍ଟିଂ ଯେ ହନୁମାନଙ୍କ ସ୍ତ୍ରୀ ତ ତାଙ୍କୁ ଛାଡ଼ି ଚାଲିଗଲେ, ହେଲେ ତାଙ୍କର ପୁଅ ସେ ପୁଣି କିଏ ଓ କେଉଁଠାରେ ଅଛି? ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେ ସୀତାମାତାଙ୍କୁ ଠାବ କରିବା ପାଇଁ ହନୁମାନ ଲଙ୍କାକୁ ଯାଇଥିଲେ। ସେଠାରେ ଅଶୋକ ବାଟିକାରେ ସୀତାମାତାଙ୍କୁ ଠାବ କରି ରାମଙ୍କର ମୁଦ୍ରିକା ପ୍ରଦାନ କରିଥିଲେ ଓ ସେତିକିବେଳେ ସେ ସୀତାମାତାଙ୍କୁ ଭୋକ ହେଉଛି ବୋଲି କହିଥିଲେ ଏବଂ ସୀତାମାତା ତାଙ୍କୁ ସେଇ ଅଶୋକ ବାଟିକାରୁ କିଛି ଫଳ ଖାଇବା ପାଇଁ କହିଥିଲେ। ହନୁମାନ ବିଭିନ୍ନ ଫଳ ଖାଇ ଗଛ ଗୁଡ଼ିକୁ ମଧ୍ୟ ଭାଙ୍ଗିବାରେ ଲାଗିଥିଲେ ଓ ସେଠାରେ ଥିବା ଜଗୁଆଳିମାନେ ହନୁମାନଙ୍କୁ ଧରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ମାତ୍ର ବହୁତ କଷ୍ଟରେ ନାଗଫାସ ପକାଇ ଇନ୍ଦ୍ରଜିତ ତାଙ୍କୁ ଧରିପାରିଥିଲା ଓ ରାବଣ ସମ୍ମୁଖରେ ତାଙ୍କୁ ପେଶ କରାଯାଇଥିଲା। ରାବଣ ସବୁ ବିଚାର କରି ହନୁମାନଙ୍କୁ ତାଙ୍କ ଲାଞ୍ଜରେ ନିଆଁ ଲଗାଇ ଦେବା ପାଇଁ ଆଦେଶ ଦିଆଯାଇଥିଲା। ହନୁମାନଙ୍କ ଲାଞ୍ଜରେ ନିଆଁ ଲାଗିଲାନି ତ ସମ୍ପୂର୍ଣ୍ଣ ଲଙ୍କା ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ ଏହାପରେ ହନୁମାନ ସେହି ଲାଞ୍ଜରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ସମୁଦ୍ରକୁ ଯାଇଥିଲେ। ବିଭିନ୍ନ ପୁରାଣରେ ବିଭିନ୍ନ ମନ୍ତ୍ର ଓ ବିଭିନ୍ନ ଅର୍ଥରେ ଅଛି ଯେ କିଏ କହନ୍ତି ଯେ ହନୁମାନଙ୍କ ଶରୀରରୁ ବାହାରିଥିବା ସ୍ୱେଦ, କେଉଁ ପୁରାଣରେ ଅଛି ଯେ ହନୁମାନଙ୍କ ଶରୀରରୁ ବାହାରିଥିବା ବୀର୍ଯ୍ୟ, ଏହିପରି ବିଭିନ୍ନ ପଦାର୍ଥ ଯାହାକି ପାଣିରେ ପଡ଼ିବା ଫଳରେ ଏବଂ ତାକୁ କୌଣସି ଏକ ମାଛ ତାକୁ ଗ୍ରହଣ କରିଥିଲା ଏବଂ ସେ ଅନ୍ତଃସତ୍ତ୍ୱା ମଧ୍ୟ ହୋଇଥିଲା। ଏହି ସମୟରେ ସେହି ମାଛକୁ ମକରୀ ନାମକ ଏକ ରାକ୍ଷାସୁଣୀ, ଯିଏକି ଲଙ୍କାର ଦାୟିତ୍ୱରେ ଥିଲେ, ସେ ତାକୁ ଗ୍ରହଣ କରିଥିଲେ ଓ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। କହିବାକୁ ଗଲେ ସେହି ପୁତ୍ର ସନ୍ତାନର ନାମ ହେଉଛି ମକରଧ୍ୱଜ। ଏହା ମାନବ ଶରୀର ହେଇ ମଧ୍ୟ ବାନର ଭଳି ଏହାର ମୁଖ ଭାଗ ହୋଇଥିଲା ଏବଂ ରାବଣର ଭାଇ ଯିଏକି ମହିରାବଣ, ସିଏ ସେହି ମକରଧ୍ୱଜକୁ ନିଜର ଦ୍ୱାର ଦେଶରେ ତାଙ୍କୁ ଜଗୁଆଳି ଭାବେ କାର୍ଯ୍ୟରେ ନିୟୋଜିତ କରିଥିଲା। ହନୁମାନ ଯେତେବେଳେ ରାମ ଓ ଲକ୍ଷ୍ମଣଙ୍କୁ ଉଦ୍ଧାର କରିବା ପାଇଁ ମହିରାବଣ ପାଖକୁ ଯାଇଥିଲେ ପାତାଳ ଲୋକକୁ, ସେତେବେଳେ ସେହି ଦ୍ୱାର ଦେଶରେ ସେ ମକରଧ୍ୱଜକୁ ଦେଖିବାକୁ ପାଇଥିଲେ ଏବଂ ସେ ମକରୀ ରାକ୍ଷାସୁଣୀଙ୍କ ଠାରୁ ସେ ସମ୍ପୂର୍ଣ୍ଣ ବିଷୟ ଜାଣିପାରିଥିଲେ ଯେ ସେ ହେଉଛି ତାଙ୍କ ପୁତ୍ର। ଏବଂ ଏହାପରେ ସେ ରାମ ଓ ଲକ୍ଷ୍ମଣଙ୍କୁ ମହିରାବଣ ଠାରୁ ରକ୍ଷା କରି ଆଣିଥିଲେ। ଏହିପରି ହନୁମାନଙ୍କର ସ୍ତ୍ରୀ ମଧ୍ୟ ଥିଲେ ଓ ପୁଅ ମଧ୍ୟ ଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାଳ ବ୍ରହ୍ମଚାରୀ ହନୁମାନ ତାଙ୍କର ପୁତ୍ର ଏବଂ ସ୍ତ୍ରୀ ମଧ୍ୟ ଥିଲେ। ତେଣୁ ଏହିପରି ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ, ପୁରାଣ କଥା ଜାଣିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।